ଭଦ୍ରକ ଜିଲ୍ଲା ଧାମରା ମୁହାଣ ନିକଟ ଧାମରାଇଙ୍କ ମନ୍ଦିର ଦକ୍ଷିଣ ପାଖରେ ପାଖାପାଖି 70 ଫୁଟର ବନ୍ଧ ବୈତରଣୀ ନଦୀକୁ ଧସି ଯାଇଥିବାର ଦେଖିବାକୁ ମିଳିଛି। ପଥର ବନ୍ଧ ସହ ଧସିଥିବା ସ୍ଥାନର ଟିକେ ଦୂରରେ ପାଖାପାଖି 30 ଫୁଟ ମାଟି ଅତଡ଼ା ଖସି ବୈତରଣୀ ଗର୍ଭକୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ନଦୀବନ୍ଧ ଧସୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ନଦୀ ନିକଟବର୍ତ୍ତୀ ଧାମରା ଓ ଜାଗୁଳା ପଞ୍ଚାୟତର 12ଟି ଗାଁର ଲୋକେ। ଧସିଥିବା ସ୍ଥାନଟି ବଙ୍ଗୋପସାଗର ମୁହାଣରୁ ମାତ୍ର 2 କିଲୋମିଟର, ତେଣୁ ଏଠାରେ ପାଣିର ସ୍ରୋତ ବେଶ୍ ପ୍ରଖର ରହିଥାଏ। ଚଳିତ ମାସ 14 ତାରିଖରେ ଧାମରାଇ ମନ୍ଦିର ନିକଟରେ ପାଖାପାଖି 40 ଫୁଟ ଧସି ଯାଇଥିଲା। ପୁଣି ପୂର୍ବରୁ ଧସିଥିବା ସ୍ଥାନ ନିକଟରେ 70 ଫୁଟ ଲମ୍ବର ପଥର ବନ୍ଧ ଧସି ଯାଇଛି। ତେବେ ଜଳ ସମ୍ପଦ ବିଭାଗ ତରଫରୁ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତାପରେ ବି ବନ୍ଧ ଧସି ଚାଲିଛି। ତେବେ ଧସିଥିବା ସ୍ଥାନରେ ସ୍ଥାୟୀ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କାମ ତ ଜମା ଠିକ୍ ଭାବରେ ହଉନାହିଁ, ଖାଲି ଅଳ୍ପ ପଥର ପକାଇ ଦେଉଛନ୍ତି, ପକେଇ କାମ ସାରି ଦେଉଛନ୍ତି, ସରେଇକି ଦେଖିଲା ବେଳକୁ ବିଲ୍ କରିନେଇଯାଉଛନ୍ତି ନା ହେଇଗଲା। ଦେଖିଲା ବେଳକୁ କାମର କିଛି ଗୋଟେ ଭ୍ୟାଲୁ ରହୁନାହିଁ। ଆଉ ଯେଉଁ କାରଣ ଦେଖିଲା ବେଳକୁ ମାଟି ସବୁ ଖାଇଯାଉଛି, ନଈ ପୁରା ଖାଇଗଲାଣି, ମାଟି ବହୁତ ଥିଲା, ଆଉ ଏରମ୍ ହେଇକି ସବୁ ଖାଇଯାଉଛନ୍ତି ସବୁ ନେତା ମନ୍ତ୍ରୀ ଏ ସବୁ ଇଏ କରିକି ୟା ଭିତରେ ଚଲାଉଛନ୍ତି। ଆଉ ବହୁତ ଅସୁବିଧା ରହୁଛି, ବହୁତ ଅସୁବିଧା ରହୁଛୁ। ଏପଟର ବି କିଛି ସୁବିଧା ନାହିଁ, ଆଉ ସେଥିପାଇଁ ବହୁତ ଭୟଭୀତ ହେଇ ରହିବା କଥା। ଆଉ ଯେଟା ରହିଛୁ ଆଉ କ'ଣ କରିବା? ଆଉ ଏଇଟା ଭଲ ଟିକେ ତଦନ୍ତ କରି କାମଟା ହେଲେ ଟିକେ ଭଲ ହଅନ୍ତା ବି। ଆଉ ପଥର ଫଥର ଇଏ କରିକି ଭଲ ବଡ଼ ବଡ଼ ପଥର ପକେଇଲା ପରେ ମାଟି ଇଏଟା ମାଟିଟା ଏତେ ଖାଆନ୍ତା ନାହିଁ। ଏ ଛୋଟ ଛୋଟ ପଥର ପକେଇ ଦେଲା ବେଳକୁ ସବୁ ଧସିକି ପଳେଇ ଯାଉଛି। ବଡ଼ ବଡ଼ ପଥର ପକେଇଲେ ସେ ଟିକେ ରହନ୍ତା କିଛି ଇଏ ହେଇକି, ଆଉ ସେ ପଡ଼ୁନାହିଁ ବଡ଼ ପଥର, ଛୋଟ ଛୋଟ ପଥର ପକେଇକି ଚଲେଇ ଦଉଛନ୍ତି କାମ। ବର୍ତ୍ତମାନ ନଦୀ କୂଳ ବହୁତ ଖାଇଗଲାଣି, ଆଉ ଫି ବର୍ଷ ବି ଖାଉଛି, ପ୍ରାୟ ଗୋଟେ ଗୋଟେ ଚେନ ଖାଇଯାଉଛି। ଏଇଭଳି ହିସାବରେ ଯେଉଁମାନେ ପଥର କଣ୍ଟ୍ରାକ୍ଟର ନେଉଛନ୍ତି, କଣ୍ଟ୍ରାକ୍ଟର ମାନେ ଯେ ପଥର ପକାଉଛନ୍ତି, ଠିକ୍ ଭାବରେ ପଥର ପଡ଼ୁନି, ଛୋଟ ଛୋଟ ପଥର ପକାଉଛନ୍ତି, ତାକୁ ବି ସ୍ଲୋ କରେଣ୍ଟ ଟାଣି ନେଇ ପଳେଇ ଯାଉଛି। ଆଉ ପଥର ନଦୀ ଭିତରକୁ ଢାଳୁନାହାନ୍ତି, ଯେଉଁଟା ନଦୀ ଖାଇଯାଉଛି, ଗଡ଼ି ଭଳିଆ ହେଇକି ଭିତରକୁ ଖାଇ ଆସୁଛି ପଥର। କିଛି ନଦୀ ବଡ଼ ପଥର ପଡ଼ିଲେ ଆଉ ତା ବି କରୁନାହାନ୍ତି, ସେ ଖାଲି ଉପରେ ଉପରେ ରାସ୍ତା କଡ଼ ଛେଇ ନେଇଯାଉଛନ୍ତି ପଥର। ତାପରେ ଦେଖିଲା ବେଳକୁ ଯେଉଁ କଥା ହଉ ସେଇ କଥା ଆଜ୍ଞା। ନଦୀ ତ ଫି ବର୍ଷ ଗୋଟେ ଚେନ, ହାଫ୍ ଚେନ ଏଇଭଳି, କେଉଁ ଜାଗାରେ କେମିତି କ'ଣ ଖାଉଛି କହିହେବନି। କେଉଁ ଜାଗାରେ ଗୋଟେ ଚେନ ବି ପଳେଇ ଯାଉଛି ଫି ବର୍ଷକୁ, କେଉଁ ଜାଗାରେ ବି ହାଫ୍ ଚେନ ପଳେଇ ଯାଉଛି। ଆଉ ଏବେ ତ ଗୋଟେ ଧସ ନେଇଛି, ପଥର ପୁରା ରାସ୍ତା କଡ଼ରୁ ଚାଲି ଯାଇଛି ବହୁତ, ବୋଧେ 5-7 ମିଟର କି 10 ମିଟର ଖଣ୍ଡେ ହବ ଚାଲି ଯାଇଛି, ପଥର ସହ ନେଇ ଟାଣି ନେଇଛି। ସମସ୍ତଙ୍କୁ କୁହାହେଉଛି, ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କୌଣସି ପ୍ରତିକାର କରୁନାହାନ୍ତି। ଆରେ ସ୍ଥାୟୀ ସମାଧାନ ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ ଟିକେ ଲକ୍ଷ୍ୟ ନଜର ଦେବ, ଗଭର୍ଣ୍ଣମେଣ୍ଟ ଯଦି ଦେଖିବ, ତାହେଲେ ଗାଁ ଆମର ଠାକୁରାଣୀ ମନ୍ଦିର ସବୁ କିଛି ରହିଯାଇପାରେ ଗଭର୍ଣ୍ଣମେଣ୍ଟ ହାତରେ ସବୁ କିଛି। ଆଉ ଗଭର୍ଣ୍ଣମେଣ୍ଟ ଟିକେ ଚାହିଁଲେ, ନିଜେ ଗଭର୍ଣ୍ଣମେଣ୍ଟ ଟିକେ ଇନକ୍ୱାରି କରି ଦେଖିଲେ, ଗଭର୍ଣ୍ଣମେଣ୍ଟ ଲୋକ ଆସି ଦେଖିଲେ ହଅନ୍ତା, ଭଲ ହଅନ୍ତା। ଆଉ ଏମାନେ ଯେଉଁ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ତ ଖାଲି ପଇସା ଖାଉଛନ୍ତି, ଖାଲି ହାଲକା କାମରେ କରିଦେଇକି ପଇସା ଉଠେଇ ନେଇ ପଳେଇ ଯାଉଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।